ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବିବାହର 3 ମାସ ପରେ ଆତ୍ମହତ୍ୟା କରିଛନ୍ତି ଯୁବକ। କାହିଁକିନା ଆରା ଟାଉନ୍ ଥାନା ଅଞ୍ଚଳର ପୁରୁଣା ପୋଲିସ ଲାଇନ୍ ସ୍ଥିତ ପୋଲିସ କ୍ୱାର୍ଟରରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁସାରେ ଔରଙ୍ଗାବାଦ ଜିଲ୍ଲାର ରବିଗଞ୍ଜ ଥାନା ଅଞ୍ଚଳର 25 ବର୍ଷୀୟ ରବିରାଜ ଓରଫ ବିଟୁ ଜଣେ ଏସ୍ଆଇଙ୍କ ଗାଡ଼ି ଡ୍ରାଇଭର ଥିଲେ। 3 ମାସ ପୂର୍ବରୁ ସେ ପ୍ରେମ ବିବାହ କରିଥିଲେ। ବିବାହ ପରେ ପତ୍ନୀ ପୁଷ୍ପାଙ୍କ ସହ ସେ ପାଟନାରେ ଏକ ଭଡ଼ା ଘରେ ରହୁଥିଲେ। ହେଲେ ଗତ ବୁଧବାର ସକାଳେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ରବିରାଜ ଆରା ଚାଲି ଆସିଥିଲେ। ସେଠାରେ ହିଁ ତାଙ୍କର ଯେଉଁ ରହିଥିଲା କ୍ୱାର୍ଟର ରହିଥିଲା, କ୍ୱାର୍ଟରରେ ହିଁ ସିଏ ମୃତ୍ୟୁବରଣ କରିଥିଲେ, ଆତ୍ମହତ୍ୟା କରିଥିଲେ, ଯାହା ସୂଚନା ରହିଛି। ତେବେ ରବିରାଜଙ୍କ ଆତ୍ମହତ୍ୟା କାରଣର ସ୍ପଷ୍ଟ ବର୍ତ୍ତମାନ ହୋଇନାହିଁ। କୁହାଯାଉଛି କି ସେ ଫେସବୁକ୍ରୁ ହିଁ ପ୍ରେମ କରିଥିଲେ, ପ୍ରେମ ପରେ ହିଁ ବିବାହ କରିଥିଲେ ଦୁଇ ଜଣ। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର ଛାନ୍ଭିନ୍ ଚାଲିଛି। ଯେଉଁ ଝଗଡ଼ା ହୋଇଥିଲା କି ଅଲଗା କୌଣସି କାରଣ ଅଛି, କେଉଁ କାରଣରୁ ଝଗଡ଼ା ହୋଇଥିଲା, ଆତ୍ମହତ୍ୟା ଭଳିଆ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଇଛନ୍ତି। ପୁଣି ବାହାଘରକୁ ମାତ୍ର 3 ମାସ ହୋଇଛି, 3 ମାସ ପରେ ହିଁ ସେ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ପୋଲିସ ଛାନ୍ଭିନ୍ କରିଛି ତାଙ୍କ ଶବ ବ୍ୟବଚ୍ଛେଦ କଲା ପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ସେୟାର କରନ୍ତୁ, ତା ସହିତ କମେଣ୍ଟ କରନ୍ତୁ, ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।